ପେସାରେ ଇଞ୍ଜିନିୟର ଆଉ ନିଶା ଜଙ୍ଗଲ ବୟ। ଚାକିରି ଛାଡ଼ି ଜଙ୍ଗଲରୁ ଜଙ୍ଗଲ ବୁଲୁଛନ୍ତି ଯୁବକ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କାର୍ଯ୍ୟକ୍ରମରେ ବ୍ରିଟିଶ ଅଭିନେତା ବିୟର ଗ୍ରିଲ୍ସଙ୍କ ଦ୍ୱାରା ଅନୁପ୍ରାଣିତ ମାଲକାନଗିର ଏମ୍ଭି 79 ଗାଁର ଯୁବ ମେକାନିକାଲ ଇଞ୍ଜିନିୟର ରାଜେଶ କୁମାର ମଣ୍ଡଳ କେତେବେଳେ ପାହାଡ଼ ଉପରେ ତିନି ଦିନ ଧରି ରାତ୍ରି ଯାପନ କରନ୍ତି ତ ଆଉ କେତେବେଳେ ପାହାଡ଼ରୁ ପାହାଡ଼ ବୁଲି କରୁଛନ୍ତି ବନ୍ୟଜନ୍ତୁଙ୍କ ଅନୁସନ୍ଧାନ। ଆଉ ନଈ ନାଳରେ ବୁଲି ସାପ ବେଙ୍ଗ ଧରିବା ସତେ ଯେମିତି ରାଜେଶଙ୍କ ନିଶା ପାଲଟି ଯାଇଛି। ଟେଲିଭିଜନ ଚ୍ୟାନେଲଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମରୁ ଅନୁପ୍ରାଣିତ ହୋଇ ରାଜେଶ ଗତ 3 ବର୍ଷ ଧରି ଏପରି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଉ ଗବେଷଣା ଜାରି ରଖିବାକୁ ଟ୍ରିପ୍ ଦ ୱାଇଲ୍ଡ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି। ବାପା ମା ରାଜେଶଙ୍କ ଏହି କାର୍ଯ୍ୟକଳାପକୁ ପ୍ରଥମେ ବିରୋଧ କରି ଆସୁଥିଲେ, ତେବେ ପୁଅର ନିଶାକୁ ସେମାନେ ଏବେ ମାନି ନେଇଛନ୍ତି। ଅବଭିୟସ୍ଲି ଖୁସି ହେବା କଥା ଏବଂ ବହୁତ ଖୁସି ଲାଗୁଛି ଯେ ମୋର ପୁଅ ଆଜି ଗୋଟିଏ ସ୍ୱତନ୍ତ୍ର ନାଁ ପାଇଛି ଜଙ୍ଗଲ ବୟ ହିସାବରେ। ବହୁତ ଖୁସିର କଥା, କିନ୍ତୁ ସେ ଖୁସି ଭିତରେ ମନ ଭିତରେ ଡରଟା ମଧ୍ୟ ଗୋଟେ ରହିଯାଉଛି। ପୁଅ ବେଳେବେଳେ ତିନି ଦିନ ଚାରି ଦିନ ରାତିରେ ବାହାରିକି ବାହାରକୁ ରହିଯାଉଛନ୍ତି, ଦୂରକୁ ଯାଉଛି, କିନ୍ତୁ ତାଙ୍କର ନେଟ୍ ଯେଉଁଠି ଯାଉଛି ସେଠି ନେଟ୍ ପ୍ରୋବ୍ଲେମ୍ ରହୁଛି, ଆମ ସହିତ ସମ୍ପର୍କ ହେଇପାରୁନି। ଏଇଟା ଗୋଟେ ମନରେ ସବୁବେଳେ ଡର ରହୁଛି। ଯାହା ହଉ ସେଇ ଡରକୁ କାଟିକି ସେ କାମ କରୁଛନ୍ତି, ତା ପାଇଁ ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତା ପାଖରେ ସେମିତି କିଛି ଇନଷ୍ଟଲମେଣ୍ଟ ନାହିଁ ଯେ ସେଇ ହିସାବରେ ସେ ଆଗକୁ ବଢ଼ିବ। ଧୀରେ ଧୀରେ ସେ ହୁଏତ ଆଗକୁ ବଢ଼ିବ ବି, ଆମେ ତାକୁ ସପୋର୍ଟ କରିବୁ, ସରକାର ବି ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ତାକୁ ଗୋଟେ ସାର୍ଟିଫିକେଟ୍ ଦେଲେ ବି ଭଲ ହେବ, ସେ ଆଗକୁ ବଢ଼ିପାରିବ। ମା ହିସାବରେ ମୁଁ ଏତିକି କହିବି ଯେ ମୁଁ ତ ଚାହୁଁଥିଲି ସେ ଚାକିରି କରି ପିସ୍ଫୁଲ୍ ଲାଇଫ୍ଟା କଟାଉ, କିନ୍ତୁ ସେଇଟା ତ ସେ ପସନ୍ଦ କଲା ନାହିଁ, ତା'ର ମନଟା ସେ ଅଲଗା ଆଡ଼କୁ ପଳାଇଲା। ସେଇ ହିସାବରେ ସେ ଆଗକୁ ବଢ଼ୁଛି, କାମ କରୁଛି। ରାଜେଶ ବଣ ଜଙ୍ଗଲରେ ହଜିଗଲେ କିପରି ସୁରକ୍ଷିତ ଭାବରେ ବଞ୍ଚି ଫେରିବେ ସେ ନେଇ କ୍ୟାମେରା ମାଧ୍ୟମରେ କୌଶଳ ଶିଖାଉଛନ୍ତି। ନିଜେ ବନ ପାହାଡ଼ ଜଙ୍ଗଲରେ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କୌଣସି ଜୀବଜନ୍ତୁଙ୍କୁ ଭୟ ନକରି ଆପଣ କିଛି ଦିନ କିପରି ଫସି ଯାଇଥିବା ଜଙ୍ଗଲରେ ଜୀବିତ ରହିବେ ତାହା ବତାଉଛନ୍ତି ରାଜେଶ। ଭୋକ ଲାଗିଲେ ଜଙ୍ଗଲୀ ଖାଦ୍ୟର ଭରପୁର ମଜା ନେବା ସହିତ ଶରୀରର ଆବଶ୍ୟକୀୟ ପୁଷ୍ଟି ଓ ଶକ୍ତି ବଜାୟ ରଖିବା ପାଇଁ ପରାମର୍ଶ ଦେଉଛନ୍ତି। ଏହା ସହିତ ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ଆମ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ରାଜେଶ। ୱାଇଲ୍ଡ ଲାଇଫ୍ ଓ ପ୍ୟାସନ୍ ଯେଉଁଟା ମୁଁ ଆକ୍ଚୁଆଲି ବହୁତ ଛୋଟବେଳୁ ଅଛି ଏଇ ପ୍ୟାସନ୍ଟା, ବିକଜ୍ ମାନେ ଯେତେବେଳେ ମୁଁ ୱାଇଲ୍ଡ ଲାଇଫ୍ ମାନେ ଜଙ୍ଗଲକୁ ଦେଖେ କି ୱାଇଲ୍ଡ ଲାଇଫ୍ରେ କିଛି ମାନେ ଡିସ୍କଭରି ଚ୍ୟାନେଲରେ ଭିଡ଼ିଓଜ୍ ବଗେରା ଦେଖେ, ସେଇ ଟାଇମ୍ରେ ମୋର ଗୋଟେ ଇଚ୍ଛା ଥାଏ କି ନା ମୁଁ କାଷ୍ଟ ଏଇ ଜିନିଷଟାକୁ ମୁଁ ନିଜେ ଏକ୍ସପ୍ଲୋର୍ କରିପାରିଥାନ୍ତି, ନିଜେ ଜଙ୍ଗଲ ଯାଇପାରିଥାନ୍ତି, ଆନିମଲ୍ସମାନଙ୍କୁ ମୁଁ ନିଜେ ତାଙ୍କ ବିହେଭିଅର୍ ତାଙ୍କର ହ୍ୟାବିଟେଟ୍ ବିଷୟରେ ମୁଁ ଜାଣିପାରିଥାନ୍ତି। ତ ବାସ୍ ଧୀରେ ଧୀରେ ଏଇ ଯେଉଁ ପ୍ୟାସନ୍ଟା ମୋର ରହିକି ଆସିଛି, ଯେତେବେଳେ ମୋର ପାଠପଢ଼ା କମ୍ପ୍ଲିଟ୍ ହେଇଗଲା ତାପରେ ମୁଁ ୟୁଟ୍ୟୁବ୍ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲି, ତ ୟୁଟ୍ୟୁବ୍ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ କାଇଣ୍ଡ ଅଫ୍ ମାନେ ମୁଁ ଜାଣିପାରିଲି ଯେ ମୋର ଏଇ ଯେଉଁ ପ୍ୟାସନ୍ଟା ମୁଁ ପ୍ୟାସନ୍ଟାକୁ ବି ଫଲୋ କରିପାରିବି ଆଉ ନିଜର ଜୀବିକା ବି ନିର୍ବାହ କରିପାରିବି। ସେଇଥିପାଇଁ ମୁଁ ୟୁଟ୍ୟୁବ୍ରେ ଗୋଟେ ଚ୍ୟାନେଲ୍ ଖୋଲିଲି ଟ୍ରିପ୍ ଦ ୱାଇଲ୍ଡ ବୋଲିକି, ଡିସ୍କଭରି ଚ୍ୟାନେଲ୍ରେ ଯେଉଁ ଅଛନ୍ତି ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଯେଉଁ ବିୟର ଗ୍ରିଲ୍ସ ଯେଉଁ ଭିଡ଼ିଓ କରନ୍ତି, ସେଇ ଟାଇପ୍ରେ ମୁଁ ସର୍ଭାଇଭାଲ୍ ଭିଡ଼ିଓ ବନାଏ, ଲୋକମାନଙ୍କୁ ଏଜୁକେଟ୍ କରେ ଯେ ଜଙ୍ଗଲରେ ହଜିଗଲେ କେମିତି ସେମାନେ ଆଉଥରେ ନର୍ମାଲି ରିଟର୍ନ ଆସିପାରିବେ, ଡିଫରେଣ୍ଟ ସିଚୁଏସନ୍ ଜଙ୍ଗଲରେ ପଳେଇଗଲେ ଆଗ ସାମ୍ନାରେ ବାଘ ଭାଲୁ ପଳେଇ ଆସିଲେ ତାଙ୍କୁ ସେଇ ପ୍ରୋବ୍ଲେମ୍ରୁ କେମିତି ନିଜକୁ ଟ୍ୟାକେଲ୍ କରିକି ସେଫ୍ ହେଇପାରିବେ। ଆଗକୁ ବେୟର୍ଙ୍କ ପରି ଜଣେ ଦକ୍ଷ ବିଖ୍ୟାତ ସର୍ଭାଇଭର୍ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜେଶ। ଏବେ ମାଲକାନଗିରି ଭଳି ଦୁର୍ଗମ ଅଞ୍ଚଳର ଜଣେ ଛାତ୍ର ଭିନ୍ନ ପ୍ରକାରର ନିଶା ରଖୁଥିବାରୁ ଜିଲ୍ଲାରେ ମଧ୍ୟ ଏହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଗଲାଣି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।